ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ ଇଜ୍ ଫନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି କରୂର ବୈଶ୍ୟ ବ୍ୟାଙ୍କରେ। ପଦବୀଟର ନାଁ ରହିଛି ବିଜନେସ୍ ଡେଭଲପମେଣ୍ଟ ଆସୋସିଏଟ୍, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା ରହିଛି 31 May 2019 ସୁଦ୍ଧା। ଅଣ୍ଡର ଗ୍ରାଜୁଏଟ୍ ଡିଗ୍ରୀ ଆପଣ 50% ମାର୍କ ରଖି ପାସ୍ କରିଥିବା ଦରକାର, କିନ୍ତୁ ଯଦି ଆପଣ ଡିଗ୍ରୀ କରେସ୍ପଣ୍ଡାନ୍ସ କିମ୍ବା ଓପନ୍ ୟୁନିଭର୍ସିଟିରେ କରିଛନ୍ତି ତାହେଲେ ଆପଣ ଏଥିପାଇଁ ଏଲିଜିବୁଲ୍ ନୁହନ୍ତି। ଠିକ୍ ସେହିଭଳି ଆପଣଙ୍କ ଯଦି CGPA ମୋଡ଼ରେ ମାର୍କସିଟ୍ ରହିଛି ତାହେଲେ ନିଜ କଲେଜରୁ ଆପଣ ଇକ୍ୱିଭାଲେଣ୍ଟ ପରସେଣ୍ଟେଜ୍ ମାର୍କ ସିଟ୍ କଲେକ୍ସନ୍ କରିନିଅନ୍ତୁ। ଠିକ୍, ଆପଣଙ୍କ ଲୋକାଲ୍ ଲାଙ୍ଗୁଏଜ୍ ନଲେଜ୍ ମଧ୍ୟ ରହିଥିବା ଦରକାର ଏବଂ ଇଂରାଜୀରେ ୱାର୍କିଂ ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଆବଶ୍ୟକ। ପ୍ରାର୍ଥୀଙ୍କର ନିଜ ନାଁରେ 2-ଚକିଆ ଗାଡ଼ି ରହିଥିବା ଦରକାର ଏବଂ ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରହିଥିବା ଆବଶ୍ୟକ। ତା ସହିତ ମିନିମମ୍ 1 ବର୍ଷର ଅଭିଜ୍ଞତା ଆପଣଙ୍କର BFSI ପ୍ରଡ଼କ୍ଟ ସେଲ୍ କରିବାରେ, 1 ବର୍ଷ ଯେଉଁ ପ୍ରାର୍ଥୀଙ୍କର ଅଭିଜ୍ଞତା ରହିଥିବ ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ଏଥିପାଇଁ ବୟସ ରହିଛି 31 May 2019 ସୁଦ୍ଧା 21-28 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ସିଲେକ୍ସନ୍ କେବଳ ଆପଣଙ୍କ ଇଣ୍ଟରଭ୍ୟୁ ବେସିସ୍ରେ ହେବ। ଇଣ୍ଟରଭ୍ୟୁ କେତେ ତାରିଖରେ ଏବଂ କେଉଁ ଜାଗାରେ ହେବ ତା ପରବର୍ତ୍ତୀ ସମୟରେ ଆପଣଙ୍କୁ ମେଲ୍ ମାଧ୍ୟମରେ ଜଣାଇ ଦିଆଯିବ। ଏଥିପାଇଁ ଆପଣଙ୍କ ଦରମା ରହିଛି 18,000 ଟଙ୍କା। ଆବେଦନ କରିବା ପାଇଁ www.kbb.co.in ସାଇଟ୍କୁ ଯାଇ ଆପଣ ଏଥିପାଇଁ ଆବେଦନ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ PDF ଲିଙ୍କ୍ଟି ପାଇବେ, ତା ସହିତ ଡାଇରେକ୍ଟ ଆବେଦନ କରିବାର ଲିଙ୍କ୍ଟି ମଧ୍ୟ ପାଇବେ, ଯେଉଁ ଲିଙ୍କ୍ରେ କ୍ଲିକ୍ କରି ଆପଣ ଏଥିପାଇଁ ଡାଇରେକ୍ଟ ଆବେଦନ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଜବ୍ ଭ୍ୟାକେନ୍ସିର ଡିଟେଲ୍ସ ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛୁ, କିନ୍ତୁ ସେ ଭ୍ୟାକେନ୍ସିର ଅପଡ଼େଟ୍ ଅର୍ଥାତ୍ ଆପଣଙ୍କର ଏକ୍ଜାମ୍ କେବେ ରହିଛି, ଆଡ଼ମିଟ୍ କାର୍ଡ଼ କେବେ ବାହାରିବ, ରେଜଲ୍ଟ ଡେଟ୍ କେବେ ରହିଛି, ରେଜଲ୍ଟ କେବେ ବାହାରିବ, ରେଜଲ୍ଟ ଡିଟେଲ୍ସ, ତା ବାଦେ ଆପଣଙ୍କ ନୋଟିଫିକେସନ୍ କ୍ୟାନ୍ସଲ୍ ହୋଇଗଲା କି ରହିଛି, ଏସବୁ ଜିନିଷ ଅର୍ଥାତ୍ ତା'ର ଅପଡ଼େଟ୍ ଜାଣିବା ପାଇଁ ଭ୍ୟାକେନ୍ସିର ଆପଣ ଚ୍ୟାନେଲ୍ର କମ୍ୟୁନିଟି ସେକ୍ସନ୍ରେ କ୍ଲିକ୍ କରିବେ, ଯାହାକି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏହି କମ୍ୟୁନିଟି ସେକ୍ସନ୍ରେ ସବୁ ଜିନିଷ ପୋଷ୍ଟ ହୋଇଛି ଯାହାକି ଆପଣଙ୍କ ସ୍କ୍ରିନ୍ରେ ରହିଛି, ତେଣୁ କମ୍ୟୁନିଟି ସେକ୍ସନ୍ରେ ଆପଣ ରେଗୁଲାର ଇଣ୍ଟରଭାଲ୍ରେ ଚେକ୍ କରି ରେଜଲ୍ଟ ଅପଡ଼େଟ୍ ଅନ୍ୟ ସବୁ ଜିନିଷର ଅପଡ଼େଟ୍ ମଧ୍ୟ ଜାଣିପାରିବେ। ଇନ୍ଷ୍ଟାଗ୍ରାମ୍ରେ ଆପଣ ଚ୍ୟାନେଲ୍କୁ ଫଲୋ କରିପାରିବେ, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଇନ୍ଷ୍ଟାଗ୍ରାମ୍ ଲିଙ୍କ୍ଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।